ନମିତା ହତ୍ୟା ଘଟଣାରେ ବଢ଼ିଲା କ୍ୟାପ୍ଟେନ କଡୁଆ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୁଆଡ଼େ ଯିବେ କଳା ପତକା ଦେଖାଇବ ବିଜେପି ଯୁବ ମୋର୍ଚ୍ଚା। ମୁହାଲିଂ ଶ୍ରୀକ୍ଷେତ୍ରୀ ମମିତା ମେହର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଜଳୁଛି ନିଆଁ। ହେଲେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ କାହିଁକି ଚୁପ୍ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ କରିଛି ବିଜେପି ଯୁବ ମୋର୍ଚ୍ଚା। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇ ନାହିଁ, ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ର ଉତ୍ସାହିତ କରିବ। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ଜୋରଦାର ବିରୋଧ କରାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ଚେତାବନୀ ଦେଇଛି। ଏହାସହ ମମିତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଦୀପାବଳି ସନ୍ଧ୍ୟାରେ ମମିତାଙ୍କ ପାଇଁ ଦୀପଟିଏ ଜାଳିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯୁବ ମୋର୍ଚ୍ଚା ତାର ଦୃଢ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ। ଯେପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ। ଅନ୍ୟପଟେ ମମିତା ମେହର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନିଶାନାକୁ ନେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। କେବଳ ଗୋବିନ୍ଦ ସାହୁଙ୍କୁ ଗିରଫ କଲେ ହତ୍ୟା ଷଡ଼ଯନ୍ତ୍ରର ଖୁଲାସା ହେବ ନାହିଁ, ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ହତ୍ୟାକାଣ୍ଡ ପଛରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ତଥା କ୍ୟାପ୍ଟେନଙ୍କ ବହିଷ୍କାର ଦାବିରେ ଆସନ୍ତା 12 ନଭେମ୍ବରରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଗକୁ ରାଜ୍ୟସାରା ପଞ୍ଚାୟତ ସ୍ତରରେ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛନ୍ତି ସୁର। ଖାଲି ଗୋବିନ୍ଦକୁ ପଠାଇଦେଲେ ହବନି, ଅନ୍ୟ ଯେଉଁମାନେ ସହଯୋଗୀ ଯେଉଁମାନେ ସେଠିକି ଯାଉଥିଲେ, କୁଞ୍ଜ କରୁଥିଲେ, କୁଷ୍ଠ ହେଇକି ନାଚୁଥିଲେ, ବଇଁଶୀ ବଜାଉଥିଲେ, ବେଡ୍ ପକେଇକି ଶୁଆଉଥିଲେ, ଆକ୍ସନ ଦେବା ଦରକାର। ତା ନହେଲେ ଆମର ଓଡ଼ିଶା ବନ୍ଦ ପରେ ପଞ୍ଚାୟତକୁ ଚାଲିବ ଆନ୍ଦୋଳନ, ପ୍ରତି ପଞ୍ଚାୟତରେ ଆମେ ଘେରଉ କରିବୁ। ଗୋଟେପଟେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ବିରୋଧୀଙ୍କ ଆନ୍ଦୋଳନ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଆସନ୍ତା କଳାହାଣ୍ଡି ଗସ୍ତରେ ଦିବ୍ୟଶଙ୍କରକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀ ଓ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।